ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ରହିଛି ଚାଷ କାମର ଦ୍ୱିତୀୟ ଦିନ। ଆଜି କ'ଣ ସବୁ କାମ ହେଲା, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ସାଙ୍ଗମାନେ, ମହି ମରା ହେଉଛି। ମହି ମରା କ'ଣ ଜାଣିଛନ୍ତି ନା? ମହି ମାରୁଥିବା ସମୟରେ କି କାଦ ଉଚ୍ଚା ଖାଲ ରହିଗଲେ ତାକୁ ପ୍ଲେନ୍ କରିଦିଆଯାଏ। କିନ୍ତୁ ଅଧିକ ଉଚ୍ଚା ହେଇଥିବା ଦୋଷରୁ ଏମିତି କାଦ ଉଠିକିରି ଅନ୍ୟ ଜାଗାକୁ ଫିଙ୍ଗା ହୁଏ। ତାପରେ ଏଇଭଳି ଭାବରେ ମହି ମରା ହୁଏ। ଆଉ ପିଲାଦିନେ ପିଲାଦିନେ ଯେଉଁ ଖୁସି ଥାଏ, ଏଇ ମହିରେ କି ଆମେ ବସୁଥାଉ। କିନ୍ତୁ ଆଜି ବଡ଼ ହେଇକି ଆମେ ନିଜେ ମହି ଟାଣୁଛୁ। ଦେଖନ୍ତୁ, ମହି ମାରିଲା ପରେ ଏମିତି କାଦ ସମାନ। ଆଉ ମହି ମାରୁଥିବା ସମୟରେ କି ଏମିତି ମହିରେ ବସିକିରି କେତେ ଥର କାଦରେ କଚାଡ଼ି ପଡ଼ିଛନ୍ତି, କମେଣ୍ଟ କରି କହିବେ ତ। ତାପରେ ମହି ମରା କାମ ପରେ ଏମିତି ବାହୁଙ୍ଗି ମରା କାମ ହେଉଛି। ଦେଖିଲେ, ବାହୁଙ୍ଗି କ'ଣ ପାଇଁ ମରାଯାଏ? ଆଉ ଯେଉଁ ଏକ୍ସଟ୍ରା ପାଣି ରହିଯାଇଥାଏ, ତାହା ବାହାରିଯାଏ ଆଉ ପ୍ଲେନ୍ ମଧ୍ୟ ହୋଇଯାଇଥାଏ। ତାପରେ ବିହନ ବୁଣା ହୁଏ। ଦେଖନ୍ତୁ, ବିହନ ବୁଣିବା କାମ ଆରମ୍ଭ ହୋଇଗଲା। ଆମେ ବିହନ ସହଜରେ କି ଆମେ ବୁଣି ପାରୁନି। ଏମିତି ପ୍ଲେନ୍ ଭାବରେ କରିକି ଗୋଟି ଗୋଟିଆ ବୁଣା ହୁଏ। ସେଇଟା ଆମ ଦ୍ୱାରା ଅସମ୍ଭବ। ନା ମୋ ଭାଇ ପାରେ, ନା ମୁଁ ପାରେ। ଏ କାମ କେବଳ ମୋ ବା ହିଁ କରିପାରିବେ। ଆଉ ବିହନ ବୁଣା ସମୟରେ କି ଏ ଚଢ଼େଇର କୁଳୁ କୁଳୁ ଶବ୍ଦ ବହୁତ ଭଲ ଲାଗେ। ବିଲରେ କେଉଁମାନଙ୍କୁ କାମ କରିବା ପାଇଁ ଭଲ ଲାଗେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ହଁ, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ପିଲାବେଳେ ବହୁତ ଖୁସି ଲାଗୁଥାଏ ବିଲରେ କାମ କରିବା ପାଇଁ। ଯେତେ ଗାଳି ମାଡ଼ ଖାଇଲେ ବି କିଛି କାଟୁ କରୁନଥିଲା। ଆଜି ପାଇଁ ଏତିକି ସାଙ୍ଗମାନେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।